ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଉ ଜଣଙ୍କୁ ଅଟକ ରଖିଛି କୋଣାର୍କ ପୁଲିସ୍। ଅଟକ ଯୁବକ ହେଲେ କାଳିଜାଇ ଲଜ୍ ମ୍ୟାନେଜର ଶିବ ବେହେରା। ଗତକାଲି ବିଭିନ୍ନ ଲଜ୍ ଉପରେ କୋଣାର୍କ ପୁଲିସ୍ ଚଢ଼ାଉ କରି ଶିବ ବେହେରାଙ୍କୁ ଅଟକ ରଖିଛି। ପୂର୍ବରୁ ପୁଲିସ୍ ଏହି ଘଟଣାରେ ଘର ମାଲିକଙ୍କୁ ପଚରାଉଚରା କରି ଛାଡ଼ିଦେଇଛି। ଏହି ଘରେ ମଧ୍ୟ ଲଜ୍ ଚାଲିଥିଲା। ଏହି ଲଜ୍ର ମ୍ୟାନେଜର କୃଷ୍ଣ ବେହେରାଙ୍କୁ ମଧ୍ୟ ପୁଲିସ୍ ଅଟକ ରଖିଛି। ସେପଟେ ବଙ୍ଗୀୟ ଯୁବତୀଙ୍କୁ ନ୍ୟାୟ ଦେବା ଦାବିରେ କୋଣାର୍କ ମହିଳା ସଂଗଠନର ଶତାଧିକ ମହିଳା କୋଣାର୍କ ଥାନା ଘେରାଉ କରିବେ। କୋଣାର୍କ ବସ୍ଷ୍ଟାଣ୍ଡରୁ ବାହାରି କୋଣାର୍କ ବଜାର ପରିକ୍ରମା କରିବେ ଶତାଧିକ ମହିଳା। ଦଶ ଦିନ ଧରି ଗୋଟିଏ ଘରେ 10-15 ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଲୋକଙ୍କ ସହାୟତାରେ ଯୁବତୀଙ୍କୁ ଉଦ୍ଧାର କରିଥିଲା ପୁଲିସ୍। ଗୁରୁତର ଭାବେ ପୀଡ଼ିତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଲନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମିଲନ, ବର୍ତ୍ତମାନର କ'ଣ ସ୍ଥିତି? ଦେଖନ୍ତୁ ମନୋଜ, ବର୍ତ୍ତମାନ ଗତକାଲି ରାତିରେ ଶିବ ବେହେରା ଜଣେ ନାମକ ଗୋଟେ ବ୍ୟକ୍ତିକୁ ପୋଲିସ ଉଠେଇ ଆଣିଛି ଏବଂ ତାକୁ ମଧ୍ୟ ପଚରାଉଚରା କରୁଛି। ଘଟଣା ଘଟିବାର 4 ଦିନ ବିତିଗଲେ ମଧ୍ୟ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହାତରେ ପହଞ୍ଚି ନାହିଁ। ସେଥିପାଇଁ ପୋଲିସ ତନାଘନା କରିଛି ଏବଂ କାକଟପୁର ବୋପ କୋଣାର୍କ ଏସ୍ଡିପିଓଙ୍କ ସହାୟତାରେ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ଯଥାଶୀଘ୍ର ତାଙ୍କୁ ସେ ଅଭିଯୁକ୍ତଙ୍କୁ ଧରିବା ପାଇଁ ରେଡ୍ ମଧ୍ୟ ହଉଛି। ତାଙ୍କ ଘର ଉପରେ ରେଡ୍ ହଉଛି, ତାଙ୍କର ବନ୍ଧୁବାନ୍ଧବ ଘରେ ରେଡ୍ ହଉଛି। କିନ୍ତୁ ଯାହା ଜଣାପଡୁଛି, ଯୋଉ ବେଆଇନ ଭାବେ କିଛି ଲଜ୍ ଚାଲିଥିଲା ସେ ଲଜ୍ ବର୍ତ୍ତମାନ ସବୁ ତାଲା ପଡିଛି ଏବଂ ଯେହେତୁ ତାଲା ପଡିଛି ମାଲିକ ମାନେ ମଧ୍ୟ ଫେରାର ଅଛନ୍ତି। ଯେହେତୁ ପୋଲିସର ସନ୍ଦେହ ହବ, ସମସ୍ତ ମାଲିକଙ୍କୁ ଡାକିବେ, ସେଥିପାଇଁ ମାଲିକ ମାନେ ମଧ୍ୟ ଫେରାର ଅଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଯୋଉ ଲଜ୍ରେ ସବୁ କାର୍ଯ୍ୟକ୍ରମ ଚାଲିଛି ସେସବୁ ପ୍ରାଇଭେଟ ଲଜ୍ ନାମ ଲିଭାଯାଇଛି ଏବଂ ଏବେ ବି ଦେଖାଯାଉଛି କିଛି ଲଜ୍ରେ ମଧ୍ୟ ରାତି ଅଧରେ ମଧ୍ୟ ନାମ ମଧ୍ୟ ଲିଭାଯାଇଛି। ସେଥିପାଇଁ ଏସବୁ ସ୍ପଷ୍ଟ ଜଣାପଡୁଛି ଲଜ୍ରେ ଅନୈତିକ କାର୍ଯ୍ୟ ହଉଥିଲା ଏବଂ 10 ଦିନ ଧରିକି ଯୋଉ ବଙ୍ଗୀୟ ଯୁବତୀକି ଯୋଉ ଅତ୍ୟାଚାର କରାଯାଉଥିଲା ସେ 10-15 ଜଣ ସେ ବର୍ତ୍ତମାନ ଫେରାର ଅଛନ୍ତି। କିନ୍ତୁ ପୋଲିସ କହିବା କଥା ସୁବାସ ବେହେରା ଏବଂ କୃଷ୍ଣ ବେହେରା ଯେପର୍ଯ୍ୟନ୍ତ ହାତକୁ ନ ଲାଗିଛନ୍ତି ସେ ଜଣାପଡ଼ିବନି, ଯୋଉ 10 ଜଣଙ୍କ ନାଁ ଜଣାପଡ଼ିବନି। ସେଥିପାଇଁ ଯଥାଶୀଘ୍ର ତାଙ୍କୁ ଗିରଫ କରାଯିବ ଏବଂ ଆଜି ମଧ୍ୟ ମିଲନ ଆଜି କୋଣାର୍କ ମହିଳା ସଂଗଠନ ଆଜି କୋଣାର୍କ ଥାନା ଘେରାଉ କରିବେ, ବଜାର ପରିକ୍ରମା କରିବେ, ସେ ନେଇ କିଛି ସୂଚନା? ନିଶ୍ଚିତ ରୂପରେ ଦେଖନ୍ତୁ, ଗତ ଦିନ ତଳେ ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା ମଧ୍ୟ କୋଣାର୍କ ଥାନା ଘେରାଉ ବୋଲି ଧମକ ଦେଇଛି। 48 ଘଣ୍ଟା ଭିତରେ ଯଦି ବସିକି ନ ଧରାଯିବ ସିଏ ମଧ୍ୟ ଘେରାଉ କରିବେ ବୋଲି ଜଣାଯିବ। ତା ଆଜି 48 ଘଣ୍ଟା ପୁରି ଯାଉଛି ଏବଂ ଆଜି କୋଣାର୍କ ଯୋଉ ମହିଳା ମୋର୍ଚ୍ଚା ଅଛନ୍ତି ସେମାନେ ମଧ୍ୟ କୋଣାର୍କରୁ ବସ୍ଷ୍ଟାଣ୍ଡରୁ ବାହାରି କୋଣାର୍କ ବଜାର ପରିକ୍ରମା କରିବେ ଏବଂ ଥାନା ମଧ୍ୟ ଘେରାଉ କରିବେ ଏବଂ ତାଙ୍କର ଦାବି ରହିଛି ପୋଲିସ ଯଥାଶୀଘ୍ର କୋଶିକି ଧରୁ ଏବଂ କୋଣାର୍କକୁ ଏ ଯୋଉ ଏହିପରି ଅପ୍ରୀତିକର ଲଜ୍ଜାଜନକ 10-15 ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛନ୍ତି। ପୁଲିସ ସେମାନଙ୍କ ଉପରେ ନଜର ରଖିଛି, ସେମାନଙ୍କୁ ଚିହ୍ନଟ କରିସାରିଛି। ସେମାନେ ଖୁବ୍ ଶୀଘ୍ର ପୁଲିସର ପଞ୍ଝାକୁ ଆସିବେ। କିନ୍ତୁ ଏପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ କୋଣାର୍କ ମହିଳା ସଂଗଠନ ତରଫରୁ ଶତାଧିକ ମହିଳା କୋଣାର୍କ ଥାନା ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କର କୋଣାର୍କ ବସ୍ଷ୍ଟାଣ୍ଡରୁ ବାହାରି କୋଣାର୍କ ବଜାର ପରିକ୍ରମା କରିବେ ଶତାଧିକ ମହିଳା। 10 ଦିନ ଧରି ଗୋଟିଏ ଘରେ 10-15 ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଥିଲେ ପୀଡ଼ିତାଙ୍କୁ। ପୀଡ଼ିତାଙ୍କର ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସା ଜାରି ରହିଛି।